ପଛୁଆ ବର୍ଗଙ୍କ ସଂରକ୍ଷଣ ପ୍ରସଙ୍ଗକୁ ନେଇ ବ୍ୟାକ୍ଫୁଟ୍ରେ ରାଜ୍ୟ ସରକାର ଓବିସି ଏବଂ ଏସ୍ସିବିସି ବର୍ଗକୁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 37% ସଂରକ୍ଷଣ ଦେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୃତୀୟ ଥର ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଚାପରେ ରାଜ୍ୟ ସରକାର, ଯେଉଁଥିପାଇଁ କମିଶନ ଗଠନର ପାଖାପାଖି 11 ମାସ ପରେ ଆଜି ତରବରିଆ ଭାବେ ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି କମିଶନଙ୍କ ସହ 3 ସଦସ୍ୟ ଡକ୍ଟର ନବନୀତା ରଥ ଓ ମିତାଲି ଚିନାରା ଓ ପ୍ରସନ୍ନ କୁମାର ପାତ୍ର ମଧ୍ୟ ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ନଜର ପକାନ୍ତୁ ଦାୟିତ୍ୱ ନେବା ପରେ କେମିତି ଓ କ'ଣ ରହିବ କମିଶନଙ୍କ କାର୍ଯ୍ୟ। କମିଶନ ରାଜ୍ୟରେ କେତେ ଓବିସି ରହିଛନ୍ତି ତାହାର ଏକ ଡାଟାବେସ୍ ପ୍ରସ୍ତୁତ କରିବେ। ଓବିସି ବର୍ଗରେ ଥାଇ ଯଦି ସାମାଜିକ ଓ ଆର୍ଥିକ ସ୍ତରରେ କୌଣସି ବ୍ୟକ୍ତିବିଶେଷ ସ୍ୱଚ୍ଛଳ ଥାନ୍ତି ସେମାନଙ୍କ ନାମ ଓବିସି ତାଲିକାରୁ ହଟାଇବା ସହ ଯଦି କୌଣସି ବର୍ଗର ଲୋକ ଓବିସି ବର୍ଗକୁ ଆସିବା ପାଇଁ ଚାହିଁବ ସେମାନଙ୍କୁ ସାମିଲ କରାଯିବ। ମଣ୍ଡଳ କମିଶନଙ୍କ ସୁପାରିଶ ଆଧାରରେ ଓବିସିଙ୍କ ଲାଗି କ'ଣ ସଂରକ୍ଷଣ ବ୍ୟବସ୍ଥା କରାଯାଇପାରିବ ସେ ନେଇ ତର୍ଜମା କରିବେ କମିଶନ। ତେବେ ଦାୟିତ୍ୱ ନେବା ପରେ କମିଶନ ଜଷ୍ଟିସ୍ ରଘୁନାଥ ବିଶ୍ୱାଳ କହିଛନ୍ତି ଖୁବ୍ ଶୀଘ୍ର ରୋଡ୍ମ୍ୟାପ୍ ପ୍ରସ୍ତୁତ କରାଯାଇ ମେ ମାସରୁ କାର୍ଯ୍ୟ ଆରମ୍ଭ କରାଯିବ। ଓବିସି ପପୁଲେସନ୍ କ'ଣ ଅଛି, ଏଇ ଏଇ ଭିତରେ କେଉଁ କାଷ୍ଟ ଯିଏକି ଓବିସିରେ ଅଛି ସିଏ ଡେଭଲପ୍ କରିଯାଇଛି ଫାଇନାନ୍ସିଆଲି ଆଣ୍ଡ ସୋସିଆଲି, ଆଉ କେଉଁ କାଷ୍ଟ ଯିଏକି ରିଅଲି ଆସିବା କଥା ଓବିସି ଲିଷ୍ଟକୁ ତାକୁ ବାଦ ଦିଆହେଇଛି, ଏଇଗୁଡ଼ା ସବୁ ଡାଟା ନିଆଯିବ। ରିଜର୍ଭେସନ୍ ହେବ ପରା ସେଥିପାଇଁ ତ ରିଜର୍ଭେସନ୍ ହେବ, ଯଦି ବଢ଼ିବା କଥା ବଢ଼ିବ। କେତେ ପ୍ରତିଶତ କ'ଣ ପରସେଣ୍ଟେଜ୍ କହି ହେଉନି, ମଣ୍ଡଳ କମିଶନ ଅନୁସାରେ ଯାହା ଅଛି ସେଇଟାକୁ ଏଇଟା କରିବାକୁ ପଡ଼ିବ। ଆମ କମିଶନକୁ ଆମେ ଦାୟିତ୍ୱ ଦେଇଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁ ସିଷ୍ଟମ୍ ଭିତରେ ତାଙ୍କେ ନିଶ୍ଚିତ ଭାବେ କରିବେ, ପ୍ରୋସେସ୍ ଅନୁସାରେ ଆମେ କରିବୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ କମିଶନ ଯାହା ଆଗକୁ ନେବେ ତେବେ ଏବଂ ବିଭିନ୍ନ ବିଚାର ବିମର୍ଶ କରି ତାଙ୍କେ ଆଗକୁ ନେବେ। ସେପଟେ ଓବିସି ଏବଂ ଏସ୍ସିବିସି ସଂରକ୍ଷଣ ପ୍ରସଙ୍ଗରେ ପୁଣି ଥରେ ଆଜି ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମାଜିକ ସ୍ଥିତିକୁ ଦେଖି ଜାତୀୟ ସ୍ତରରେ ଓବିସି ବର୍ଗକୁ 37% ସଂରକ୍ଷଣ ଦିଆଯାଉଛି, ମାତ୍ର ରାଜ୍ୟ ସରକାର ଏହି ସୁବିଧାରୁ ଓବିସି ବର୍ଗଙ୍କୁ କାହିଁକି ବଞ୍ଚିତ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ସେ ଆହୁରି କହିଛନ୍ତି 2 ବର୍ଷ ପୂର୍ବେ ମୋଦି ସରକାର ଆର୍ଥିକ ଅନଗ୍ରସର ବର୍ଗର ଲୋକଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ଏପରି ସ୍ଥଳେ ସରକାର ହୀନ ମାନ୍ୟତା ନକରି ରାଜ୍ୟର ଏସ୍ସିବିସି ଲିଷ୍ଟକୁ କାର୍ଯ୍ୟକାରୀ କରିବା ସହ ଓବିସି ବର୍ଗଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାର ଦିଅନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ତେବେ ଏହି ପ୍ରସଙ୍ଗରେ ପିସିସି ସଭାପତି କହିଛନ୍ତି ନିର୍ବାଚନ ଆସିଲେ ସରକାରଙ୍କୁ ପଛୁଆ ବର୍ଗଙ୍କ କଥା ମନେ ପଡ଼େ। ଅନ୍ୟପଟେ ବିଜେଡି ସାଂସଦ କହିଛନ୍ତି ରାଜ୍ୟ ସରକାର ନବକୁମାର ଦାସଙ୍କ ରିପୋର୍ଟକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କଲେ ଆଉ ବିବାଦ ହୁଅନ୍ତା ନାହିଁ। ଏତେ ବିଳମ୍ବ କାହିଁକି କରାଯାଉଛି, ଓବିସି କମିଶନ ପୁଣି ରିପୋର୍ଟ ଦେବ, ଓଡ଼ିଶାର ଗୋଟିଏ ଓବିସି ଲିଷ୍ଟ ଅଛି, ଓଡ଼ିଶାରେ ଚାକିରି ସମ୍ବନ୍ଧରେ ୟାକୁ ସବଜୁଡ଼ିସ୍ କରିକି ଜାଣିକି ରଖାଯାଇଛି, ଏଥିରେ ଓବିସି କମିଶନ ତାର କେଉଁ ଜଜ୍ ନିଯୁକ୍ତି ତାର କୌଣସି ସମ୍ପର୍କ ନାହିଁ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଅଛି, ୟାକୁ ବାଦ ବିବାଦ ନ କରିକି ମୋଦି ନାଁ ନେଇଯିବେ, ମୋଦିଙ୍କୁ ଶ୍ରେୟ ମିଳିଯିବ, ଏ ପ୍ରକାର ଡରରେ ନ ରହିକି ରାଜ୍ୟ ସରକାର ତାକୁ ପାଳନ କରନ୍ତୁ। ଏବେ ଇଲେକ୍ସନ୍ ଆସୁଛି, ଚାଟା ଉଠିବ, ମହିଳାମାନଙ୍କ କଥା ଉଠିବ, ଯୁବକମାନଙ୍କ କଥା ଉଠିବ। ନବକୁମାର ଦାସ କମିଟି ଗୋଟେ ରେକମେଣ୍ଡେସନ୍ କରିଥିଲେ, ସେ କମିଟିର ରିପୋର୍ଟକୁ ରାଜ୍ୟ ସରକାର ପୁନର୍ବାର ଯଦି ଅବଲୋକନ କରି ତାକୁ କାର୍ଯ୍ୟକାରୀ କରିବେ, ମୁଁ ଭାବୁଛି ଅନେକ ପ୍ରକାରର ସମସ୍ୟାର ସମାଧାନ ଆମର ଓଡ଼ିଶାରେ ହୋଇଯାଇପାରିବ। ଇଏ ପ୍ରଶ୍ନ ସବୁବେଳେ ସବୁ ଲୋକ ଏଠି ଏପର୍ଯ୍ୟନ୍ତ ଓବିସିଙ୍କୁ ରିଜର୍ଭେସନ୍ ମିଳୁନାହିଁ, ଏହି ହେଉଛି କଥା। ତାମିଲନାଡ଼ୁରେ ଯଦି 65-67% ରିଜର୍ଭେସନ୍ ମିଳୁଛି, ଅନ୍ୟ ରାଜ୍ୟମାନଙ୍କରେ ମିଳୁନାହିଁ, ଇଏ ଗୋଟିଏ ଅସଙ୍ଗତି ରହିଛି ଭାରତବର୍ଷରେ ରିଜର୍ଭେସନ୍କୁ ନେଇ। ପଛୁଆ ବର୍ଗଙ୍କ ପାଇଁ କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ, ବିହାର ଆଦି ରାଜ୍ୟରେ ଅଧିକ ପ୍ରତିଶତ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଛି। ତାମିଲନାଡ଼ୁରେ 69% ସ୍ଥାନ ସଂରକ୍ଷିତ ଥିବାବେଳେ ଏହାର 50% ପଛୁଆ ଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ମହାରାଷ୍ଟ୍ରରେ 63% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଛି, କିନ୍ତୁ ଏହି କ୍ଷେତ୍ରରେ ଓଡ଼ିଶା ପଛରେ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ଓ ସନାତନଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।